କିନ୍ତୁ ଯେତେବେଳେ ସେ ତାଙ୍କର ଅନୁଚର ବର୍ଗ ସହିତ ରେଳଗାଡ଼ିରେ ଚଢ଼ୁଥିଲେ ଆବଶ୍ୟକ ଟିକେଟ୍ ତାଙ୍କ ହାତକୁ ଆସିଯାଉଥିଲା। ଏହିସବୁ ଦୁଃସାହସିକ ଘଟଣା ଲୋକମାନଙ୍କ ମନରେ ଭୀଷଣ ବିରକ୍ତି ଓ ହଇଚଇ ସୃଷ୍ଟି କରୁଥିଲା। ବଙ୍ଗାଳୀ ଅଳଙ୍କାର ବିକ୍ରେତା ଏବଂ ରେଳ ଟିକେଟ୍ ବିକ୍ରି କରୁଥିବା କିରାଣୀମାନେ ଭୀତଗ୍ରସ୍ତ ହୋଇପଡ଼ିଥିଲେ। ଅଫଜଲ ଖାଁଙ୍କୁ ଗିରଫ କରିବାକୁ ଚାହୁଁଥିବା ପୁଲିସ ନିଜକୁ ଅସହାୟ ମନେ କରୁଥିଲେ। ହଜରତ, ଏସବୁ ନେଇଯାଅ, କେବଳ ଏତିକି କହି ସେ ଅପରାଧର ସମସ୍ତ ଚିହ୍ନ ଉଡ଼ାଇ ଦେଉଥିଲେ। ନିଜ ଆସନରୁ ଉଠି ଶ୍ରୀ ଯୁକ୍ତେଶ୍ୱର ଗଙ୍ଗା ନଦୀ ସାମ୍ନାରେ ଥିବା ମୋ କୋଠରୀର ବାରଣ୍ଡାକୁ ଗଲେ। ମୁଁ ଏହି ମୁସଲମାନ ଯାଦୁକରଙ୍କର ଆଶ୍ଚର୍ଯ୍ୟଜନକ କାହାଣୀ ବିଷୟରେ ଶୁଣିବା ପାଇଁ ଗୁରୁଦେବଙ୍କ ପଛେ ପଛେ ଗଲି। ଏହି ପନ୍ଥିଟି ପୂର୍ବରୁ ମୋର ଜଣେ ବନ୍ଧୁଙ୍କର ଘର ଥିଲା। ତାଙ୍କର ଆଫଜଲଙ୍କର ସହିତ ପରିଚୟ ହେଲା। ସେ ଆଫଜଲଙ୍କୁ ଏଠାକୁ ଡାକିଲେ। ମୋର ବନ୍ଧୁ ମୋତେ ମିଶାଇ 20 ଜଣ ପ୍ରତିବେଶୀଙ୍କୁ ନିମନ୍ତ୍ରଣ କରିଥିଲେ। ସେତେବେଳେ ମୁଁ ଜଣେ ଯୁବକ। ଏହି କୁଖ୍ୟାତ ଫକୀରଙ୍କ ବିଷୟରେ ଜାଣିବାକୁ ମୋର ପ୍ରବଳ ଆଗ୍ରହ ଥିଲା। ଗୁରୁଦେବ ହସିବାକୁ ଲାଗିଲେ। ମୁଁ ହୁସିଆର ହୋଇ କୌଣସି ମୂଲ୍ୟବାନ ଜିନିଷ ପିନ୍ଧିନଥିଲି। ମୋତେ ଆପଦମସ୍ତକ ନିରୀକ୍ଷଣ କରିବା ପରେ ଆଫଜଲ କହିଲେ, ତୁମର ହାତ ଦୁଇଟି ବେଶ ଶକ୍ତ, ତଳ ବଗିଚାକୁ ଯାଅ, ଖଣ୍ଡିଏ ଚିକଣିଆ ପଥର ଆଣି ତା ଉପରେ ଚକ୍ରରେ ନିଜ ନାମ ଦସ୍ତଖତ କର, ତାପରେ ଯେତେ ଦୂର ପାରିବ ଗଙ୍ଗା ନଦୀ ଭିତରକୁ ପଥରଟା ଫୋପାଡ଼ି। ସୁଦୂର ଢେଉ ତଳେ ପଥରଟା ଅଦୃଶ୍ୟ ହେବା କ୍ଷଣି ମୁସଲମାନ ଫକୀର ଜଣକ ମୋତେ ପୁଣି କହିଲେ, ଏହି ଘର ସାମ୍ନାରେ ଗୋଟିଏ ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରି ରଖିଦିଅ। ଗୋଟିଏ ପାତ୍ରରେ ପାଣି ଭର୍ତ୍ତି କରି ମୁଁ ଫେରିଲା ପରେ ଫକୀର ଚିତ୍କାର କରି କହିଲେ, ହଜରତ, ପାତ୍ରରେ ପଥରକୁ ଭରିଦିଅ। ସଙ୍ଗେ ସଙ୍ଗେ ପଥରଟି ଦେଖାଗଲା। ପାତ୍ର ଭିତରକୁ ପଥରଟି ବାହାର କରି ମୁଁ ଦେଖିଲି ତାହା ଉପରେ ମୋ ଲେଖା ଦସ୍ତଖତ ପରିଷ୍କାର ପଡ଼ିଯାଉଥିଲା। ସେହି ରୁମ୍ରେ ଥିଲା ମୋର ଜଣେ ବନ୍ଧୁ ବାବୁ। ସେ ପୁରୁଣା କାଳିଆ ଗୋଟିଏ ଓଜନଦାର ସୁନା ଘଣ୍ଟା ଓ ସୁନା ଚେନ୍ ପିନ୍ଧିଥିଲା। ସେ ଦୁଇଟିକୁ ହାତରେ ଧରି ପରୀକ୍ଷା କରି ଫକୀର ବିପଜ୍ଜନକ ଭାବେ ପ୍ରଶଂସା କରୁଥିଲେ। ଅତିଶୀଘ୍ର ସେ ଦୁଇଟି ଉଭେଇଗଲା। ବାବୁ କାନ୍ଦ କାନ୍ଦ ହୋଇ କହିଲା, ଅଫଜଲ, ଦୟାକରି ମୋର ଏହି ମୂଲ୍ୟବାନ ପୈତୃକ ସମ୍ପତ୍ତି ଫେରାଇ ଦିଅ। ଫକୀର ଅନାସକ୍ତ ଭାବେ କିଛି କ୍ଷଣ ଚୁପ୍ ରହିଲା ପରେ, ଗୋଟିଏ ଲୁହା ସିନ୍ଦୁକରେ ତୁମେ 500 ଟଙ୍କା ରଖିଛ, ସେ ସବୁ ମୋ ପାଖକୁ ଆଣ। କେଉଁଠି ତୁମେ ତୁମର ଘଣ୍ଟା ପାଇବ ମୁଁ ବତାଇଦେବି। ଭ୍ରାନ୍ତ ବାବୁ ସଙ୍ଗେ ସଙ୍ଗେ ତାର ଘରକୁ ଦୌଡ଼ିଲା। ଅଳ୍ପ ସମୟ ପରେ ଫେରିଆସି ସେ ଅଫଜଲଙ୍କୁ ଆବଶ୍ୟକୀୟ ଟଙ୍କା ଦେଲା। ଫକୀର ବାବୁଙ୍କୁ ନିର୍ଦ୍ଦେଶ ଦେଲେ, ତୁମ ଘର ନିକଟରେ ଥିବା ପୋଲ ନିକଟକୁ ଯାଅ, ଘଣ୍ଟା ଓ ଚେନ୍ ପାଇଁ ସେଇଠି ହଜରତଙ୍କୁ କହିବ। ବାବୁ ଦୌଡ଼ିଲା। ଫେରି ଆସିଲା ବେଳକୁ ସେ ଆଶ୍ୱସ୍ତ ହୋଇ ହସୁଥିଲା। ସୁନାର କୌଣସି ଜିନିଷ ସେ ପିନ୍ଧିନଥିଲା। ସେ କହିଲା, ଫକୀରଙ୍କ କହିବା ଅନୁଯାୟୀ ମୁଁ ଯେତେବେଳେ ହଜରତକୁ ଆଦେଶ ଦେଲି, ଶୂନ୍ୟରୁ ମୋର ଘଣ୍ଟା ଝୁଲି ଝୁଲି ମୋର ଡାହାଣ ହାତରେ ଆସିଲା। ଆପଣମାନେ ନିଶ୍ଚିନ୍ତ ହେବେ ଯେ ମୋର ପୈତୃକ ସମ୍ପତ୍ତିକୁ ମୁଁ ସିନ୍ଦୁକରେ ରଖି ଚାବି ପକାଇ ଏଠାକୁ ଆସିଛି। ଘଡ଼ି ମୁକୁଳାଇବା ପାଇଁ ମୂଲ୍ୟ ପ୍ରଦାନର ଏହି ହର୍ଷ ବିଷାଦାତ୍ମକ ନାଟକର ସାକ୍ଷୀ ବାବୁର ବନ୍ଧୁମାନେ ଆଫଜଲଙ୍କ ଆଡ଼କୁ କ୍ରୋଧରେ ଅନାଉଥିଲେ। ବର୍ତ୍ତମାନ ସେ ଖୁସାମତ କଲା ଭଳି କଥା କହିବାକୁ ଲାଗିଲେ, ଯେକୌଣସି ପାନୀୟ ତୁମ ଦରକାର କୁହ, ହଜରତ ତ ହାଣିଦେବେ। କେତେଜଣ ଦୁଧ ମାଗିଲେ, ଅନ୍ୟମାନେ ଫଳରସ ମାଗିଲେ। ଭୟଭୀତ ବାବୁ ଯେତେବେଳେ ହୁସ୍କି ବରାଦ କଲା, ମୁଁ ସେଥିରେ ବିଶେଷ ଆଶ୍ଚର୍ଯ୍ୟ ହେଲି ନାହିଁ। ମୁସଲମାନ ଫକୀର ନିର୍ଦ୍ଦେଶ ଦେଲେ, ଅନୁଗତ ହଜରତ ସିଲ୍ ଲଗା ହୋଇ ବନ୍ଦ ଥିବା ପାନୀୟର ପାତ୍ର ସବୁ ପଠାଇଲା। ସେସବୁ ଶୂନ୍ୟରୁ ଭାସି ଆସି ଧଡ଼ଧାଡ଼ ଶବ୍ଦ କରି ଚଟାଣ ଉପରେ ପଡ଼ୁଥାଏ। ପ୍ରତ୍ୟେକ ବ୍ୟକ୍ତି ତାର ଇପ୍ସିତ ପାନୀୟ ପାଇଲା। ସେଦିନର ଚତୁର୍ଥ ଅଦ୍ଭୁତ ଆମର ଅତିଥି ସତ୍କାରକୁ ନିଶ୍ଚୟ ଆନନ୍ଦ ଦେଇଥିଲା। ତତ୍କ୍ଷଣାତ୍ ଭୋଜନର ବ୍ୟବସ୍ଥା ପାଇଁ ଆଫଜଲ ପ୍ରସ୍ତାବ ଦେଲେ। ବିଷନ୍ନ ବଦନରେ ବାବୁ ପ୍ରସ୍ତାବ ଦେଲା, ସବୁଠାରୁ ଦାମିକ ଖାଦ୍ୟ ବରାଦ କରାଯାଉ। ମୋର 500 ଟଙ୍କା ବଦଳରେ ମୁଁ ଯାଏ ଏକ ବିରାଟ ଭୋଜି। ସବୁ ଖାଦ୍ୟ ପରସାଯିବ ସୁନାର ଥାଳିରେ। ପ୍ରତ୍ୟେକ ଲୋକ କ'ଣ କ'ଣ ଖାଇବାକୁ ଚାହାନ୍ତି କହିସାରିବା ପରେ ଫକୀର ଆଦେଶ ଦେଲେ ହଜରତକୁ। ହଜରତ ତ ଅକ୍ଷୟ। ଜୋରେ ଝଞ୍ଝାଣ ଶବ୍ଦ ହେଲା। ତାପରେ ଶୂନ୍ୟରେ ଆସି ସୁନାଥାଳି ସବୁ ଆମ ପାଦ ପାଖରେ ପଡ଼ିଲା। ସେଥିରେ ଭର୍ତ୍ତି ହୋଇଥିଲା ଜଟିଳ ଭାବରେ ରନ୍ଧା ଅନେକ ଥାଳି, ଗରମ ଗରମ ଲୁଚି,
ଅନେକ ଅଦିନିଆ ଫଳ। ସବୁ ଖାଦ୍ୟ ଅତ୍ୟନ୍ତ ସୁସ୍ୱାଦୁ। ଘଣ୍ଟାଏ ପର୍ଯ୍ୟନ୍ତ ଖିଆପିଆ ଚାଲିଲା। ତାପରେ ଆମେ ସବୁ କୋଠରୀ ଛାଡ଼ି ଯିବା ପାଇଁ ବାହାରିଲୁ। ଖାଇବା ଥାଳି ସବୁ ଏକାଠି କଲାଭଳି ଏକ ଭୀଷଣ ଶବ୍ଦ ପୁଣି ଆମେମାନେ ବୁଲି ପଡ଼ି ପଛକୁ ଚାହିଁଲୁ କି ଆଶ୍ଚର୍ଯ୍ୟ। ଚକ୍ଚକ୍ କରୁଥିବା ଥାଳି ସବୁ ନାହିଁ, ଅଇଁଠାର ମଧ୍ୟ ଚିହ୍ନବର୍ଣ୍ଣ ନାହିଁ। ମଝିରେ ବାଧା ଦେଇ ମୁଁ ପଚାରିଲି, ଗୁରୁଦେବ, ଆବଜଲ ଯଦି ଏତେ ସହଜରେ ସୁନାର ଥାଳି ଯୋଗାଡ଼ କରିପାରିଥିଲେ ତେବେ ଅନ୍ୟର ଧନ ସମ୍ପତ୍ତି ନେବା ପାଇଁ ସେ ଲୋଭ କରୁଥିଲେ କାହିଁକି? ସେ ଯୁକ୍ତେଶ୍ୱର ବୁଝାଇଲେ, ଆଧ୍ୟାତ୍ମିକତା ଦୃଷ୍ଟିରୁ ଫକୀରଙ୍କର ବିଶେଷ ଅଗ୍ରଗତି ହୋଇନଥିଲା। କୌଣସି ଯୋଗ ପ୍ରକ୍ରିୟାରେ ଦକ୍ଷତା ହାସଲ କଲା ପରେ ସେ ଏକ ଜ୍ୟୋତିର୍ମୟ ଜଗତକୁ ପ୍ରବେଶ କରିପାରୁଥିଲେ, ଯେଉଁଠାରେ ଯେକୌଣସି କାମନା ସେହି ମୁହୂର୍ତ୍ତରେ ପୂର୍ଣ୍ଣ ହୋଇପାରୁଥିଲା। ହଜରତ ନାମକ ଏକ ଅଶରୀରୀ ପ୍ରାଣୀ ମାଧ୍ୟମରେ ମୁସଲମାନ ଜଣକ ନିଜର ପ୍ରବଳ ଇଚ୍ଛାଶକ୍ତି ବଳରେ ବ୍ୟୋମ ଶକ୍ତିରୁ ଯେକୌଣସି ବସ୍ତୁର ଅଣୁ ପରମାଣୁ ସଂଗ୍ରହ କରିପାରୁଥିଲେ। କିନ୍ତୁ ଏହିପରି ସୂକ୍ଷ୍ମ ଶକ୍ତିରୁ ଗଠିତ ଦ୍ରବ୍ୟ ଚିରସ୍ଥାୟୀ ନୁହନ୍ତି। ସାଂସାରିକ ଧନ ସମ୍ପତ୍ତି ପ୍ରତି ଆଫଜଲଙ୍କର ଲାଳସା ତଥାପି ରହିଥିଲା, ଯାହାକୁ ଅର୍ଜନ କରିବା କଷ୍ଟକର ହେଲେ ମଧ୍ୟ ସ୍ଥାୟିତ୍ୱ ଦୃଷ୍ଟିରୁ ଅଧିକ ନିର୍ଭରଯୋଗ୍ୟ। ମୁଁ ହସି ହସି କହିଲି, ସେସବୁ ମଧ୍ୟ ବେଳେବେଳେ କୌଣସି କାରଣ ନଥାଇ ଉଭେଇଯାଏ। ଗୁରୁଦେବ କହିଚାଲିଲେ, ଆଫଜଲଙ୍କର ଈଶ୍ୱରାନୁଭୂତି ନଥିଲା। ଯେଉଁମାନେ ପ୍ରକୃତ ଯୋଗୀ ସେମାନେ ସ୍ଥାୟୀ ଓ ମଙ୍ଗଳକାରୀ ଅଲୌକିକ କ୍ରିୟା ପ୍ରଦର୍ଶନ କରିପାରନ୍ତି, କାରଣ ସେମାନେ ସର୍ବଶକ୍ତିମାନ ସ୍ରଷ୍ଟାଙ୍କ ସହିତ ନିଜକୁ ଏକ ସୂତ୍ରରେ ବାନ୍ଧି ରଖିପାରନ୍ତି। ଆଫଜଲ ଜଣେ ସାଧାରଣ ଲୋକ ଥିଲେ। ଏକ ଅସାଧାରଣ ଶକ୍ତି ହାସଲ କରି ସେ ଗୋଟିଏ ସୂକ୍ଷ୍ମ ଜଗତକୁ ପ୍ରବେଶ କରିପାରୁଥିଲେ, ଯେଉଁଠାକୁ ସାଧାରଣତଃ ମରଜଗତର ଲୋକେ ମୃତ୍ୟୁ ପୂର୍ବରୁ ଯାଇପାରନ୍ତି ନାହିଁ। ଗୁରୁଦେବ, ମୁଁ ବର୍ତ୍ତମାନ ବୁଝୁଛି ପରଲୋକରେ ଅନେକ ରମଣୀୟ ଜିନିଷ ଥିବା ଭଳି ମନେ ହେଉଛି। ଗୁରୁଦେବ ଏକମତ ହେଲେ। ସେଦିନଠାରୁ ମୁଁ ଆଫଜଲଙ୍କୁ ଆଉ କେବେ ଦେଖିନଥିଲି, କିନ୍ତୁ କେତେ ବର୍ଷ ପରେ ବାବୁ ମୋ ଘରକୁ ଆସିଥିଲା ଖବରକାଗଜରେ ପ୍ରକାଶିତ ଏକ ମୁସଲମାନ ଫକୀରଙ୍କର ସ୍ୱୀକାରୋକ୍ତି ଦେଖାଇବା ପାଇଁ। ପିଲାଦିନେ ଅଫଜଲ ଜଣେ ହିନ୍ଦୁ ଯୋଗୀଙ୍କଠାରୁ ଦୀକ୍ଷା ନେଇଥିବା କଥା, ଯାହା ମୁଁ ତୁମକୁ ଏଇକ୍ଷଣି କହିଲି, ତା'ର ସମସ୍ତ ବିବରଣୀ ମୁଁ ସେହି ଖବରକାଗଜରୁ ଜାଣିଥିଲି। ସେହି ବିବରଣୀର ଶେଷ ଭାଗ ଶ୍ରୀ ଯୁକ୍ତେଶ୍ୱର ଯାହା ମନେ ରଖିଥିଲେ ତାହା ଏହିପରି, ମୁଁ ଆଫଜଲ ଖାଁ, ମୋର ପ୍ରାୟଶ୍ଚିତ କର୍ମସ୍ୱରୂପ ଏବଂ ଯେଉଁମାନେ ଅଲୌକିକ ଶକ୍ତି ହାସଲ କରିବା ଉଦ୍ଦେଶ୍ୟରେ ଲାଳାୟିତ ସେମାନଙ୍କୁ ସାବଧାନ କରିବା ପାଇଁ ଏହି ବିବରଣୀ ଲେଖୁଛି। ଭଗବତ କୃପାରୁ ଓ ମୋର ଗୁରୁଦେବଙ୍କର ଅନୁଗ୍ରହରୁ ମୋତେ ମିଳିଥିବା ଅଦ୍ଭୁତ ଶକ୍ତିର ମୁଁ ବହୁ ବର୍ଷ ଧରି ଅପବ୍ୟବହାର କରିଛି। ଅହଂ ଭାବରେ ବୁଡ଼ି ମୁଁ ମନେ କଲି ଯେ ମୁଁ ସାଧାରଣ ନୈତିକ ବିଧିବିଧାନର ଊର୍ଦ୍ଧ୍ୱରେ। ଅବଶେଷରେ ମୋର ଶେଷ ବିଚାର ଦିବସ ଆଜି ପହଞ୍ଚିଲା। ଅଳ୍ପ ଦିନ ତଳେ କଲିକତା ବାହାରେ ମୁଁ ଜଣେ ବୁଢ଼ା ଲୋକଙ୍କୁ ରାସ୍ତାରେ ଭେଟିଲି। ସେ ବଡ଼ କଷ୍ଟରେ ଛୋଟାଇ ଛୋଟାଇ ଚାଲୁଥିଲେ। ସୁନା ପରି ଚକ୍ଚକ୍ କରୁଥିବା ଗୋଟିଏ ଜିନିଷ ସେ ହାତରେ ଧରିଥିଲେ। ମନରେ ଲୋଭ ରଖି ମୁଁ ତାଙ୍କୁ ସମ୍ବୋଧନ କଲି, ମୁଁ ବିଖ୍ୟାତ ଫକୀର ଅଫଜଲ ଖାଁ, ତୁମେ ହାତରେ କ'ଣ ଧରିଛ? ଏହି ସୁନା ମୁଣ୍ଡାଟି ସଂସାରରେ ମୋର ଏକମାତ୍ର ଧନ, ଜଣେ ଫକୀରଙ୍କର ଏଥିରେ କୌଣସି ଲୋଡ଼ା ନାହିଁ। ମହାଶୟ, ମୁଁ ବିନତି କରୁଛି, ମୋର ଏହି ଛୋଟା ଗୋଡ଼କୁ ଭଲ କରିଦିଅନ୍ତୁ। ସୁନା ମୁଣ୍ଡାଟିକୁ ଛୁଇଁ ଦେଇ ଆଉ କିଛି ନ କହି ମୁଁ ଚାଲିଗଲି। ବୃଦ୍ଧ ଜଣକ ଛୋଟେଇ ଛୋଟେଇ ମୋ ପାଖରେ ଆସୁଥିଲେ। ଶୀଘ୍ର ସେ ଖୁବ୍ ଜୋରରେ ପାଟି କଲେ, ମୋର ସୁନା ମୁଣ୍ଡଟା ଚାଲିଗଲା। ସୁନା ମୁଣ୍ଡାଟିକୁ ଛୁଇଁ ଦେଇ ଆଉ କିଛି ନ କହି ମୁଁ ଚାଲିଗଲି। ବୃଦ୍ଧ ଜଣକ ଛୋଟେଇ ଛୋଟେଇ ମୋ ପଛରେ ଆସୁଥିଲେ। ଶୀଘ୍ର ସେ ଖୁବ୍ ଜୋରରେ ପାଟି କଲେ, ମୋର ସୁନା ମୁଣ୍ଡଟା ଚାଲିଗଲା। ମୁଁ ତାଙ୍କ ଆଡ଼କୁ ନଜର ନ ପକାଇବାରୁ ହଠାତ୍ ସେ ବଜ୍ର ନିର୍ଘୋଷ କଣ୍ଠରେ ଗର୍ଜି ଉଠିଲେ। ତାଙ୍କର ଦୁର୍ବଳ ଶରୀରରୁ ସେହି କଣ୍ଠସ୍ୱର ଅସ୍ୱାଭାବିକ ଶୁଣାଯାଉଥିଲା। ମୋତେ ଚିହ୍ନି ପାରୁଛ? ନିର୍ବାକ ହୋଇ ମୁଁ ଛିଡ଼ା ହୋଇଗଲି। ନିହାତି ସାଧାରଣ ଲୋକ ପରି ଦେଖାଯାଉଥିବା ଏହି ଛୋଟା ବୁଢ଼ା ବହୁ ବର୍ଷ ପୂର୍ବେ ମୋତେ ଯୋଗ ଶିକ୍ଷା ଦେଇଥିବା ଶ୍ରେଷ୍ଠ ମହାତ୍ମାଙ୍କ ଛଡ଼ା ଆଉ କେହି ନୁହନ୍ତି। ବହୁ ବିଳମ୍ବରେ ଏହା ମୁଁ ଜାଣିପାରି ମୁଁ ସ୍ତମ୍ଭୀଭୂତ ହୋଇଗଲି। ସେ ନିଜକୁ ସିଧା କରି ଛିଡ଼ା ହେଲେ। ତାଙ୍କ ଶରୀର ସଙ୍ଗେ ସଙ୍ଗେ ସବଳ ଓ ଯୁବସୁଲଭ ହୋଇଗଲା। ତେବେ ମୋର ଗୁରୁଙ୍କର ଆଖିରେ କ୍ରୋଧର ଅଗ୍ନି, ମୁଁ ନିଜେ ନିଜ ଆଖିରେ ଦେଖିଛି ଯେ ତୁମେ ତୁମର କ୍ଷମତାର ପ୍ରୟୋଗ ଦୁଃଖ ପ୍ରପୀଡ଼ିତ ମନୁଷ୍ୟର ସେବା ପାଇଁ ନକରି ସାଧାରଣ ଚୋର ପରି ଲୁଣ୍ଠନ କରିବାରେ ଲଗାଉଛ। ମୁଁ ତୁମର ଅଲୌକିକ ଶକ୍ତି ଫେରାଇ ନେଉଛି। ହଜରତ,
ତୁମଠାରୁ ବର୍ତ୍ତମାନ ମୁକ୍ତ। ବଙ୍ଗଳାରେ ତୁମେ ଆଉ ଭୟର କାରଣ ହୋଇ ରହିବ ନାହିଁ। ବିକଳ କଣ୍ଠରେ ମୁଁ ହଜରତକୁ ଡାକିଲି। ପ୍ରଥମ ଥର ପାଇଁ ମୋର ଅନ୍ତର୍ଦୃଷ୍ଟିରେ ସେ ଦେଖାଦେଲା ନାହିଁ, କିନ୍ତୁ ହଠାତ୍ ମୋର ଆଖି ଉପରୁ ଗୋଟିଏ କଳା ପରଦା ଉଠିଗଲା। ମୋର ଜୀବନର ସବୁ ଅପକର୍ମମାନ ମୁଁ ପରିଷ୍କାର ଭାବରେ ଦେଖିବାକୁ ପାଇଲି। ମୁଁ ଗୁରୁଦେବଙ୍କର ପାଦ ତଳେ ପଡ଼ିଯାଇ କାନ୍ଦି କାନ୍ଦି କହିଲି, ଗୁରୁଦେବ ଆପଣ ଆସି ମୋର ବହୁ ଦିନର ଭ୍ରାନ୍ତି ଦୂର କରିଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋର ସମସ୍ତ ସାଂସାରିକ ଅଭିଳାଷ ପରିତ୍ୟାଗ କରିବା ପାଇଁ ମୁଁ ପ୍ରତିଜ୍ଞା କରୁଛି। ମୁଁ ପାହାଡ଼ ପର୍ବତକୁ ଯାଇ ସେଠାରେ ଭଗବାନଙ୍କୁ ଏକାକୀ ଧ୍ୟାନ କରିବି। ଆଶା କରୁଛି ସେଥିରେ ମୋର ଅତୀତ ଜୀବନର କୁକର୍ମର ପ୍ରାୟଶ୍ଚିତ ହେବ। ମୋର ଗୁରୁଦେବ ଅନୁକମ୍ପା ଭରା ଦୃଷ୍ଟିରେ ନୀରବରେ ମୋ ଆଡ଼କୁ ଚାହିଁଲେ। ଶେଷରେ ସେ କହିଲେ, ତୁମ କଥାରେ ଆନ୍ତରିକତା ଅଛି, ଏହା ମୁଁ ଅନୁଭବ କରୁଛି। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ତୁମେ ଯେଭଳି କଠୋର ଆଜ୍ଞାନୁବର୍ତ୍ତିତା ଦେଖାଇଛ ଏବଂ ବର୍ତ୍ତମାନ ଯେଭଳି ଅନୁତାପ କରୁଛ, ସେଥିପାଇଁ ମୁଁ ତୁମକୁ ଗୋଟିଏ ବର ଦେବି। ତୁମର ଅନ୍ୟ ଶକ୍ତି ସବୁ ଚାଲିଯାଇଛି, କେବଳ ଯେତେବେଳେ ଖାଦ୍ୟ ଓ ବସ୍ତ୍ର ଆବଶ୍ୟକ ହେବ ହଜରତକୁ ଡାକିଲେ ସେ ସବୁ ଯୋଗାଇ ଦେବ। ପର୍ବତର ନିକାଞ୍ଚନତା ଭିତରେ ମନପ୍ରାଣ ଦେଇ ଭଗବତ ଚିନ୍ତା ଓ ଆରାଧନାରେ ନିଜକୁ ଉତ୍ସର୍ଗ କର। ଏହାପରେ ମୋର ଗୁରୁଦେବ ଅନ୍ତର୍ହିତ ହୋଇଗଲେ। ପଛ କଥା ଚିନ୍ତା କରି ମୁଁ ହସି ହସି କାନ୍ଦିଲି ଓ ଭାବିଲି, ହେ ସଂସାର ବିଦାୟ। ମୁଁ ଚାଲିଲି ପରମ ପ୍ରିୟ ପରମ ପିତାଙ୍କର କ୍ଷମାଲାଭ ସନ୍ଧାନରେ।